ନମସ୍କାର। ଆଜି ମୁଁ କଣ୍ଠଶିଳ୍ପୀ ରୂପଶ୍ରୀ ଦାସ ମହାପାତ୍ର। ସଞ୍ଜୟ ଭାଇଙ୍କ ଷ୍ଟୁଡ଼ିଓରେ ଗୋଟେ ଗୀତ ହେଉଥିଲା, ଖୁବ୍ ସୁନ୍ଦର ଗୀତଟେ। ତାର ଲିରିକ୍ସ ଲେଖିଛନ୍ତି ରାଜୁ ମହାରଣା ସାର୍, ସ୍ୱର ବି ଦେଇଛନ୍ତି ରାଜୁ ମହାରଣା ସାର୍। ଯଦି ଆପଣଙ୍କୁ ଏଇ ଗୀତଟି ଭଲ ଲାଗିଲା, ଲାଇକ୍ ସେୟାର୍ କମେଣ୍ଟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ। ମୁଁ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ରାଜୁ ମହାରଣା। ଆଜି ସଞ୍ଜୟ ବାବୁଙ୍କ ଷ୍ଟୁଡ଼ିଓରେ କେତୋଟି ଆଧୁନିକ ଗୀତ ଏବଂ ଭଜନ ଡବିଂ କରାଯାଇଛି, ତେଣୁ ଏ ଗୀତ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଆପଣମାନେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ।